ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକଦମ ହେଲ୍ଦି ଆଉ ଟେଷ୍ଟି ସୁଜିର କେକ୍ର ରେସିପି ନେଇ ଆସିଛି। ଏହାକୁ ଆପଣ ଅତି ସହଜରେ ଘରେ ବନାଇ ପାରିବେ। ଆଉ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ପ୍ରଥମେ ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଗ୍ରାଇଣ୍ଡର ଜାର୍ରେ ମୁଁ 2 ଗ୍ଲାସ୍ ସୁଜି ନେଇଛି। ଆପଣ ଯେକୌଣସି ମେଜରମେଣ୍ଟ କପ୍ କିମ୍ବା ଗିନା ନେଇପାରିବେ। ତାପରେ ମୁଁ ଗୋଟେ ଗିନା ଚିନି, 2 ଗିନା ସୁଜିକୁ ଗୋଟେ ଗିନା ଚିନି ଦେବେ। ଆଉ ମୁଁ ଅଧ ଗ୍ଲାସ୍ ଅମୁଲ ପାଉଡ଼ର ଆଉ 2ଟି ଭଲ ଫ୍ଲେଭର ପାଇଁ ଅଳେଇଚ ଦେଇଛି। ଆଉ ତାକୁ ପୁଣି ମୁଁ ଗ୍ରାଇଣ୍ଡର କରି ଏହିପରି ଭାବରେ ପାଉଡ଼ର ବନେଇ ନେଇଛି। ଦେଖନ୍ତୁ, ପାଉଡ଼ର ଆମର ରେଡ଼ି। ତାପରେ ଯେକୌଣସି ଗୋଟିଏ ବଡ଼ ପିଞ୍ଛା କିମ୍ବା ପତିଲା ଆପଣ ନେଇପାରିବେ। ଆଉ ସେଥିରେ ଆମେ ଯେଉଁ ଗ୍ରାଇଣ୍ଡର କରି ରଖିଥିଲୁ ତାକୁ ଢାଳିଦେବା। ଆଉ ପୁଣି ସେଥିରେ 1.5 ଗ୍ଲାସ୍ କ୍ଷୀରକୁ ଦେବା। ଏହି କ୍ଷୀର ମୋର ଫୁଟା ମୁଁ ଥଣ୍ଡା କରି ରଖିଥିଲି, ରୁମ୍ ଟେମ୍ପରେଚରରେ ହିଁ କ୍ଷୀର। ତାପରେ ଭଲ ଭାବରେ ତାକୁ ଘାଣ୍ଟି ନେବା। ଆଉ ସେଥିରେ ପୁଣି ଆମେ ଅଧ ଗ୍ଲାସ୍ଟି ରିଫାଇନ୍ ତେଲ ଦେବା। ଆଉ ତାକୁ ପୁଣି ଭଲ ଭାବରେ ଏହିପରି ଘାଣ୍ଟି ଦେବା। ଆପଣ ଚାହିଁଲେ ଅଳ୍ପ 1 ସେକେଣ୍ଡରୁ 2 ସେକେଣ୍ଡ ଗ୍ରାଇଣ୍ଡର କରିପାରିବେ ମଧ୍ୟ ତେଲ ପକାଇ। ଦେଖନ୍ତୁ, ଏହିପରି ଭାବରେ ମୁଁ 1ରୁ 2 ମିନିଟ୍ ଲଗାତାର ଘାଣ୍ଟି ନେଉଛି। ତେଲ ଆଉ ମୋର ଯେଉଁ ପାଉଡ଼ର ଗୁଡ଼ିକ ଭଲ ଭାବରେ ମିଶି ଅଛି। ଭଲ ଭାବରେ ମିଶିବା ପରେ ତାକୁ ପୁଣି ମୁଁ 1 ଘଣ୍ଟା ରେଷ୍ଟ କରିବା ପାଇଁ ଘୋଡ଼ଣୀ ବନ୍ଦ କରିକି ଛାଡ଼ି ଦେଇଛି। ସେଥିମଧ୍ୟରେ ଆମେ କେକ୍ର ଅନ୍ୟ ସବୁ କାମ ସାରିନେବା। ଦେଖନ୍ତୁ, ମୁଁ 3ରୁ 4 ସ୍ପୁନ୍ ଟୁଟି ଫୁଟି ନେଇଛି। ଆଉ ସେଥିରେ ଅଟା ଗୁଣ୍ଡ କିମ୍ବା ଆପଣ ମଇଦା ଗୁଣ୍ଡ ମଧ୍ୟ ପକାଇ ଭଲ ଭାବରେ ଘାଣ୍ଟି ନେବା। ତାପରେ ତାକୁ ପୁଣି ଆମେ ସାଇଡ଼ରେ ରଖିବା। ତାପରେ କେକ୍ ବନେଇବା ପାଇଁ ମୁଁ ଗୋଟେ କେଟିନ୍ ନେଇଛି। ସେଥିରେ ତେଲ ପକାଇ ଭଲ ଭାବରେ ଏପଟ ସେପଟ ଲଗାଇ ନେଉଛି। ଆପଣ ଚାହିଁଲେ କେଟିନ୍ ନଥିଲେ ଷ୍ଟିଲ୍ର ଯେକୌଣସି ଗୋଟିଏ ଖାଲୁଆ ପାତ୍ର ମଧ୍ୟ ନେଇପାରିବେ। ତାପରେ ଆମେ ସେଥିରେ ତେଲ ଲଗାଇବା। ତେଲ ଲଗାଇଲା ପରେ ସେଥିରେ ପୁଣି କିଛି ମଇଦା କିମ୍ବା ଅଟାକୁ ଆମେ ଭଲ ଭାବରେ ଏପଟ ସେପଟ କରି ହାଲକା ସା ଦେବା, ଯାହାଦ୍ୱାରା କେକ୍ ଆମର ଭଲ ଭାବରେ ସେଟ୍ ହେବ ଆଉ ବାହାରି ଆସିବା ସମୟରେ ଭାଙ୍ଗିବନି। ତାପରେ ଆମେ ତାକୁ ସାଇଡ଼ରେ ରଖିନେବା। କେକ୍ ଆମକୁ ବନେଇବା ପାଇଁ ମୁଁ ଗୋଟିଏ କଡ଼େଇ ବସେଇଛି। ଆଉ କଡ଼େଇ ଉପରେ ମୁଁ କିଛି ଲୁଣ ଦେଇଛି। ଏହି ଲୁଣକୁ ମୁଁ 1ରୁ 2 ଥର ବ୍ୟବହାର କରିଛି, ତେଣୁ ମୋର ଲୁଣର କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ସ୍ପ୍ରେଡ଼ କରିବା। ଆଉ ତା ଉପରେ ଆମେ ଗୋଟେ ଷ୍ଟାଣ୍ଡ ଦେବା। ଆପଣ ପାଖରେ ଯଦି ଷ୍ଟାଣ୍ଡ ନଥାଏ ଥିବ, ତାହେଲେ ମୁଁ ଗୋଟେ ଗିନାକୁ ମଧ୍ୟ ଏହିପରି ଆପଣଙ୍କୁ ଦେଖାଉଛି, ଓଲଟେଇ କରିକି ଆପଣ ନେଇପାରିବେ। ଯେହେତୁ ମୋ ପାଖରେ ଷ୍ଟାଣ୍ଡ ଅଛି, ତେଣୁ ମୁଁ ଷ୍ଟାଣ୍ଡ ରଖିକି ତାକୁ ବସେଇବି। ତାପରେ ପୁଣି ଘୋଡ଼ଣୀ ଦେବା ଆଉ 10ରୁ 15 ମିନିଟ୍ ସ୍ଲୋ ମିଡ଼ିୟମରେ ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ସେଥିମଧ୍ୟରେ ଦେଖନ୍ତୁ, କେକ୍ ମୋର ଅଧଘଣ୍ଟାରୁ 40 ମିନିଟ୍ ହେଇଯାଇଛି ରେଷ୍ଟ କରିବାରେ। ଆଉ ଆଉ କେକ୍ର ବେଟର ମଧ୍ୟ ଅଳ୍ପ ମୋଟା ହେଇ ଆସିଛି। ଏହିପରି ଭାବରେ ଦେଖନ୍ତୁ, ଏତିକି ମୋଟା ହିଁ ଦରକାର। ଆଉ ଅଧିକ ପତଳା କରିଦେଲେ ତାକୁ ସିଝିବା ପାଇଁ ଟାଇମ୍ ଲାଗିବ। ତାପରେ ଆମେ ସେଥିରେ ବେକିଂ ପାଉଡ଼ର, ଯେଉଁ କେକ୍ରେ ପକାନ୍ତି, ସେହି ବେକିଂ ପାଉଡ଼ର 1 ଚାମଚ ଦେବା। ଆଉ ଅଧ ଚାମଚ ଖାଇବା ସୋଡ଼ା, ଯେଉଁ ଆମେ ପକୁଡ଼ିରେ ପକାନ୍ତି। ଆମେ ଯେହେତୁ ଖଟା ପାଇଁ ଦହି ନେଇନାହାନ୍ତି, ତେଣୁ ଆମେ ସେଥିରେ ଭିନେଗାର 2 ସ୍ପୁନ୍ ଦେବା। ଏହିପରି ଭାବରେ ଭିନେଗାର ଦେବା ଦ୍ୱାରା ଭଲ ଭାବରେ କେକ୍ ଫୁଲିବ ଆଉ ଅଳ୍ପ ଖଟା ମଧ୍ୟ ଆସିବ। ତାକୁ ପୁଣି ଆମେ ଭଲ ଭାବରେ ଘାଣ୍ଟି ନେବା। ଖାଇବା ସୋଡ଼ା, ବେକିଂ ପାଉଡ଼ର ଆଉ ଭିନେଗାରକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଏହିପରି ଭାବରେ ଆମେ ଲଗାତାର ଘାଣ୍ଟିବା, ଯାହାଦ୍ୱାରା ଭଲ ଭାବରେ ଇଏ ବେଟର ସହିତ ମିଶିଯିବ। ଆପଣ ଯେତିକି ସମୟ ଘାଣ୍ଟିବେ, କେକ୍ ସେହିପରି ଭାବରେ ସ୍ପଞ୍ଜି ଆଉ ଜାଲିଦାର ବନିବ। ତାପରେ ଆମେ ଆଗରୁ ଯେଉଁ ରଖିଥିଲେ ଟୁଟି ଫୁଟିକୁ ଦେବା। ଯେହେତୁ ଆମେ ସେଥିରେ ଚୁନା ମିଶାଇଥିଲେ, ତେଣୁ କେକ୍ରେ ଆମର ଇଏ ବସିବ ନାହିଁ, ଭଲ ଭାବରେ ରହିବ। ଏହିପରି ଭାବରେ ଘାଣ୍ଟିବା। ତାପରେ ଆମେ ଯେଉଁ ଆଗରୁ କେଟିନ୍ ଠିକ୍ କରିଥିଲେ ତାକୁ ଢାଳିଦେବା ସେଥିରେ। ଆଉ ମଝିରେ ଯେପରି ଆମ ସ୍ପେସ୍ ରହିବନି। ତାପରେ ତାକୁ ଆମେ ଅଳ୍ପ ଛେଚିକି ସେଟ୍ କରିଦେବା। ଆଉ ପୁଣି ମୁଁ ସେଥିରେ ଆଉ କିଛି ଟୁଟି ଫୁଟି ମଧ୍ୟ ଦେଇଛି, ଯାହାଦ୍ୱାରା ପିଲାମାନେ ଅତି ସହଜରେ ଆଟ୍ରାକ୍ଟିଭ୍ ହେଇ ଖାଇବାକୁ ପସନ୍ଦ କରିବେ। ଏହାକୁ ଘରେ ଥରେ ବନାନ୍ତୁ, କାହିଁକିନା ଘରର ଖାଇବା ଏକଦମ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତାପରେ ଦେଖନ୍ତୁ କଡ଼େଇ ମୋର ଗରମ ହେଇ ଆସିଲାଣି। ତାପରେ ମୁଁ ତାକୁ ସେ ବେଟରକୁ ରଖିକି ଘୋଡ଼ଣୀ ବନ୍ଦ କରିଦେବି। ଘୋଡ଼ଣୀରେ ମୋର ହୋଲ୍ ଗୋଟେ ଅଛି, ତେଣୁ ତୁ ମୁଁ ଗୋଟିଏ ପେପର୍ ଦ୍ୱାରା ତାକୁ ବନ୍ଦ କରିଦେଇଛି। ଆଉ ସିଝିବା ପାଇଁ 40ରୁ 45 ମିନିଟ୍ ମିନିମମ୍ ଆପଣ ସିଝେଇବେ। ତାପରେ ମୁଁ ଆପଣଙ୍କୁ ଘୋଡ଼ଣୀ ବାହାର କରି ଦେଖାଉଛି, ଦେଖନ୍ତୁ। ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ଚେକ୍ ମଧ୍ୟ କରୁଛି। ଯେହେତୁ ମୋର କେକ୍ ଅଧିକ ଟିକେ ଫୁଲି ଯାଇଛି, ତାପରେ ତା ଉପରକୁ ଉଠି ଆସିଛି। ତାପରେ ମୁଁ ଥଣ୍ଡା କରିବା ପାଇଁ ବାହାରକୁ କାଢ଼ି ନେଲି ଆଉ ତାକୁ ଗୋଟେ ଘଣ୍ଟା ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଗରମ ସମୟରେ ଆପଣ ଯଦି କାଢ଼ିବେ ତାହେଲେ ଭାଙ୍ଗିଯିବ। ଗୋଟେ ସମୟ କେକ୍ ରଖିବାର ମୋର ପରେ ମୁଁ ଦେଖନ୍ତୁ କେକ୍ ମୋର ମୋର ରେଡ଼ି। ରେଡ଼ି। ତାପରେ ତାପରେ ଆପଣଙ୍କୁ ଧୀରେ ସେ ବାହାର ବାହାର କରି କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏକଦମ ଦେଖନ୍ତୁ ଏକଦମ ଜାଲିଦାର ଆଉ ସ୍ପଞ୍ଜି ଆଉ ସ୍ପଞ୍ଜି ମଧ୍ୟ ବନେଇଛି। ଜାଲିଦାର ମଧ୍ୟ ବନେଇଛି। ମୁଁ ଆପଣଙ୍କୁ କାଟିକିରି ଦେଖାଉଛି, ଦେଖନ୍ତୁ। ଗୋଟେ ଚାମଚ ସାହାଯ୍ୟରେ ମୁଁ ଦେଖାଉଛି, ଚାରି ସାଇଡ଼ ଆଡ଼ୁ ମୋର ସିଝି ଯାଇଛି ଆଉ ଭଲ ଭାବରେ ମଧ୍ୟ ସେଟ୍ ହେଇ ଆସିଛି। ତାପରେ ମୁଁ ଗୋଟେ ଚାକୁ ସାହାଯ୍ୟରେ କାଟିକି ଆପଣଙ୍କୁ ଭିତର ପଟ ଆଡ଼ୁ ଦେଖାଉଛି। ଏହା ଏକଦମ ଟେଷ୍ଟି ଆଉ ଜାଲିଦାର ମଧ୍ୟ ଆଉ ହେଲ୍ଦି। ଆପଣମାନେ ଏହାକୁ ପିଲାମାନଙ୍କୁ ଏହାକୁ ଆପଣମାନେ ଘରେ ଥରେ ବନାନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ଯାହାଦ୍ୱାରା ପିଲାମାନେ ହେଲ୍ଦି ରହିବେ ଆଉ ବାହାର ଖାଇବାକୁ ମଧ୍ୟ ଆଭଏଡ଼ କରିବେ। ଏକଦମ ମାର୍କେଟ ପରି ଜାଲିଦାର ଆଉ ସ୍ପଞ୍ଜି ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ଜୁମ୍ କରି ଦେଖାଉଛି। ଏହା ଦେଖିବାକୁ ଯେମିତି ଥିଲା ଆଉ ଖାଇବାକୁ ମଧ୍ୟ ସେମିତି ଥିଲା ଟେଷ୍ଟି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟରେ କହିବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।